ଆକ୍ଚୁଆଲି ଆମ କଲେଜ ଆଉ ଭାରତୀୟ ଭାଷା ସମିତି ଭାରତ ସରକାରଙ୍କର ଶିକ୍ଷା ମନ୍ତ୍ରଣାଳୟ ଏବଂ ବିଦ୍ୟା ଭାରତୀ ଉଚ୍ଚଶିକ୍ଷା ସଂସ୍ଥାନ ଏ ତିନୋଟି ସଂସ୍ଥାର ମିଳିତ ଆନୁକୂଲ୍ୟରେ ଆଜି ମୋ ମାତୃଭାଷା ମୋ ଗର୍ବ ଶୀର୍ଷକ ଏକ ଜାତୀୟ ସେମିନାର କର୍ମଶାଳା ଅନୁଷ୍ଠିତ ହେଉଛି ଆମ ମହାବିଦ୍ୟାଳୟରେ ପ୍ରାୟ ଓଡ଼ିଶାର ବହୁତ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକଙ୍କୁ ଆମେ ନିମନ୍ତ୍ରଣ କରିଛୁ ସେମାନଙ୍କର ଅଧ୍ୟକ୍ଷକୁ ନିମନ୍ତ୍ରଣ କରିଛୁ ଏବଂ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ କଲିକତା ବଙ୍ଗାଲର ବୈଷୟିକ ବିଶ୍ୱବିଦ୍ୟାଳୟ ଆଉ ବିଶ୍ୱଭାରତୀ ଶାନ୍ତି ନିକେତନ ଏଥିରୁ ବିଭିନ୍ନ ପ୍ରାଧ୍ୟାପମାନଙ୍କୁ ଡାକିଛୁ ଆଜି ଏ ବିଷୟରେ କହିବା ପାଇଁ ସବୁ ଓଡ଼ିଆ ପ୍ରଫେସରମାନେ ଆସିଛନ୍ତି ରାଷ୍ଟ୍ରୀୟ ସ୍ତରରେ ଯେଉଁ ନୂତନ ଶିକ୍ଷାନୀତି ଦୁଇହଜାର କୋଡ଼ିଏର ସଂଯୋଜନା ହେଲା ଡକ୍ଟର କସ୍ତୁରୀ ରଙ୍ଗନଙ୍କ ନେତୃତ୍ୱରେ ତ ପ୍ରାଥମିକ ଶିକ୍ଷାକୁ ମୁଖ୍ୟତଃ ଭାଷା ଭିତ୍ତିକ ଓ ସ୍ଥାନୀୟ ମାତୃଭାଷା ଆଧାରିତ କରିବା ପାଇଁ ତା'ର ଉଲ୍ଲେଖ ଅଛି କିନ୍ତୁ ଉଚ୍ଚଶିକ୍ଷାରେ ବି ତା'ର ବିକାଶ କରିବା ପାଇଁ ଇଏ ଆଜିର ଭାରତୀୟ ଭାଷା ସମ୍ମିଳନୀ ଓଡ଼ିଶା ଇଏ ଆମର ଏହି କଲେଜରେ ଅନୁଷ୍ଠିତ ହେଉଛି ତ ସାଧାରଣ ଭାବରେ ଭାଷା ଅନ୍ୟକୁ ନିଜର ପରିଚୟ ଦେଇଥାଏ ଯେମିତି ସ୍ଵାମୀ ବିବେ ବିବେକାନନ୍ଦ ଭାରତୀୟତାର ଚିକାଗୋ ସମ୍ମିଳନୀରେ ତ ସେ ତାଙ୍କର ମୋର ପ୍ରିୟ ଭାଇ ଓ ଭଉଣୀମାନେ ଏହି ସମ୍ବୋଧନ ମାତ୍ରାରେ ତାଙ୍କ ହୃଦୟର ଭାବ ଓ ଭାରତର ଚିନ୍ତନ ମନନ ଆଦର୍ଶର ପରିଚୟ ଦେଇପାରିଲେ ଯାହାକି ସର୍ବସ୍ୱୀକୃତ ଅନେକ ଭାଷା ଧୀରେ ଧୀରେ ମରିଯାଇଛି ଏବଂ ସେହି ଭାଷାର ପୁନରୁତ୍ଥାନ ପାଇଁ ଯେଉଁ ସମ୍ବିଧାନର କିଛି ବିଧିବଦ୍ଧ ବାଇଶଟି ଭାଷାର ଦିଆହେଇଛି ତେଣୁ ବର୍ତ୍ତମାନ ଭାରତ ସରକାର ସମସ୍ତ ଭାଷାର ପୁନର୍ଜୀବନ ଆଣିବା ପାଇଁ ଯେ ସାଧାରଣ ମାତୃଭାଷା କହିଲେ ନିଜର ଭାବ ନିଜର ପରିଚୟ ମାଆଙ୍କର ଡାକରା ମାଆଙ୍କର ସ୍ନେହ ମମତା ସହିତ ଜଡ଼ିତ ତେଣୁ ପ୍ରତ୍ୟେକ ଭାଷାର ଗୋଟିଏ ଇତିହାସ ଅଛି ଆମର ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷା ଏ ଶାସ୍ତ୍ରୀୟ ବିଦ୍ୟାର ସମ୍ମତ ପାଇଛି କାରଣ ଚଉଦଶହ ପନ୍ଦରଶହ ବର୍ଷ ପୂର୍ବରୁ ଯେଉଁ ବ୍ରାହ୍ମଣ ଶିଳାଲିପି ଅନ୍ୟାନ୍ୟ ପ୍ରମାଣ ସିଦ୍ଧ ଦେଇକି ଓଡ଼ିଆ ଭାଷା ବି ଶାସ୍ତ୍ରୀୟ ଭାଷାର ରୂପ ନେଇଛି ସ୍ୱୀକୃତି ପ୍ରଦାନ କରିଛି ଏ କାର୍ଯ୍ୟକ୍ରମ ବିଶେଷ ଭାବରେ ଉଚ୍ଚଶିକ୍ଷାରେ ପଢ଼ୁଥିବା ପିଲାମାନଙ୍କୁ ଗୋଟେ ପ୍ରେରଣା ଦେବ ତାଙ୍କର ଚିନ୍ତନକୁ ବଢ଼େଇବ ସାଧାରଣ ଭାବେ ଆଜି ଶ୍ରୀଯୁକ୍ତ ମହାନ୍ତି ମାନେ ଆଟମିକ୍ ଏନର୍ଜି କମିଶନର किंवा डक्टर मृत्युंजय महापात्र निज भाषा पडिया विद्यालयर एभळी अनेक महीन मध्य महिन्या भारतपृष्ठ समानिया राष्ट्रपती द्रौपदी मुर्मू मध्य निज भाषा आधार रे विद्यालय पाठ पडिक सर्वोच्च स्थान रे अधिष्ठित जो हीनमान्यता जे केवल इंग्रज केवल फरासी अन्याणलापे विश्वविदित होईपर ता नु तार भाषार विकास जी ପ୍ରକର ହେବ ତେଣୁ ସମସ୍ତ ଭାରତୀୟ ଭାଷାକୁ ବର୍ତ୍ତମାନ ରାଷ୍ଟ୍ରଭାଷା ହିସାବରେ ଦିଆହେଇଛି ରାଷ୍ଟ୍ରଭାଷା କେବଳ ହିନ୍ଦୀ ନୁହଁ ବର୍ତ୍ତମାନ ଗୋଟିଏ ନୂତନ କନସେପ୍ଟ ଆଧାରିତ ଆସିଲାଣି ପ୍ରତ୍ୟ ଭାଷାର ନିଜର ସ୍ଥାନୀୟ ମୂଲ୍ୟ ଅଛି ଏବଂ ସେହି ଭାଷାରେ ରଚିତ ଅନେକ କବିଙ୍କର ଯେମିତି ଭଞ୍ଜ ଆମ ରାଷ୍ଟ୍ରୀୟ ଭାଷା ଓଡ଼ିଆରେ ବୈଦେଶିକ ବିଳାସ ରଚିତ ଭିନ୍ନ ଭିନ୍ନ ଅର୍ଥରେ ତେଣୁ ଭାରତୀୟ ଭାଷାର ପୁନର୍ସମ୍ମିଳନୀ କରିବା ପାଇଁ ପ୍ରତ୍ୟେକ ଭାଷାକୁ ସମ୍ମାନ ଜଣାଇବା ପାଇଁ ପ୍ରତ୍ୟେକ ଭାଷାରେ ନିଜର ପାଠକୁ ଟେକ୍ନୋଲୋଜି ଦିଗରେ ମଧ୍ୟ ଉଜ୍ଜୀବିତ କେମିତି କରିପାରିବେ ତା'ର ବିଶେଷଜ୍ଞମାନେ ତାଙ୍କର ସ୍ୱରଚିତ ଗବେଷଣା ପ୍ରବନ୍ଧ ଦେଇକି ଏଥିରେ ଆଲୋଚନା କରିକି ଉଚ୍ଚଶିକ୍ଷାରେ କେମିତି ଭାରତୀୟ ଭାଷାର ପ୍ରୟୋଗ ହୋଇପାରିବ କେବଳ ଇଂରେଜ ନୁହଁ ଅନ୍ୟ ସ୍ଥାନୀୟ ଭାଷାରେ ବି କେମିତି ପ୍ରୟୋଗ ହୋଇପାରିବ ତା'ର ଶାଦିକ ପରିଭାଷା ତା'ର ପାଠ୍ୟପୁସ୍ତକ ତା'ର କଣ୍ଟେଣ୍ଟ ଏସବୁ ଦେଲା ପରେ ପିଲାମାନଙ୍କର ମନ ଲାଖି ପିଲାମାନଙ୍କଠୁ ବି ଫିଡ଼ବ୍ୟାକ୍ ନେଇକି ଇଏ ଗୋଟିଏ ଏଇ ଭାରତୀୟ ଭାଷା ସମ୍ମିଳନୀ ନିଶ୍ଚିତ ଭାବେ କିଛି ତଥ୍ୟ ଦେବ ଏହି ତଥ୍ୟ ଫ୍ୟୁଚରରେ ସମସ୍ତ ଡିଗ୍ରୀ କଲେଜ ସମସ୍ତ ସାଇନ୍ସ ଟେକ୍ନୋଲୋଜିର ପିଲାମାନେ ମଧ୍ୟ ଏ ଭାଷା ପ୍ରତି କେମିତି ମମତା ଆହୁରି ଟିକିଏ ବଢ଼ିବ ଆଉ ତାଙ୍କର ବିକାଶ ନିଶ୍ଚିତ ହେବ ସବୁ ପଥରେ ସେମାନେ ତାଙ୍କର ବିଜୟ ଲାଭ କରିବେ ତାଙ୍କର ଜୟଗୀତି ତାଙ୍କ ପ୍ରତିଭାର ପରିଚୟ ଦେଇପାରିବେ তু ভাষা ভাৰতীয় ভাষা সম্মি আনুকূল্যৰে আমি তাক পুনৰ্জীৱন কৰিব আজি দিনত তুমি আমাৰ মন্থন চিন্তন এ্ৰৱণ কথন লিখনৰ প্ৰক্ৰিয়া চলিব যাফলৰে পিলা মানে নিশ্চিতভাৱে প্ৰেৰণ হেবে প্ৰযোজিত হ'ব এতিয়া ভাষা বঞ্চিব তা সৈতে নিজৰ ভাৱনা কৰিতিহ প্ৰত্যেক ৰাজ্যৰ প্ৰত্যেক স্থানৰ ঐতিহ্য ইতিহাসক